ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ତୁଳା ରାଶି ଉପରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ପ୍ରାପ୍ତ କରିବେ। ଶିକ୍ଷା ପାଇଁ ବିଦେଶ ଗସ୍ତ କରିବାର ଯୋଗ ମଧ୍ୟ ରହୁଛି। ଉଚ୍ଚ ଶିକ୍ଷା ପ୍ରାପ୍ତ କରିବାର ଯୋଗ ଲକ୍ଷ୍ୟ କରିବେ। ପରିବାରରେ କିଛି ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ ଆଜି। ପ୍ରତ୍ୟେକ ସମସ୍ୟାର ମଧ୍ୟ ନ୍ୟାୟଗତ ସମାଧାନ କରିବା ପାଇଁ ସକ୍ଷମ ହୋଇପାରିବେ ଆପଣ। ନିଜର ବୁଦ୍ଧି ବିବେକ ବଳରେ କଠିନତର କାମରେ ସଫଳତା ମିଳିପାରିବ ଆପଣଙ୍କୁ। ଏବଂ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆକସ୍ମିକ ଭାବରେ ପରିବାରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲକ୍ଷ୍ୟ କରିବେ। ସନ୍ତାନଙ୍କ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ଲକ୍ଷ୍ୟ କରିବେ ଆଜି। ଚାକିରି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃତ୍ତି ପାଇବେ। ଚାକିରିରେ ସ୍ଥାନାନ୍ତରଣର ଭୟ ମଧ୍ୟ ଲାଗି ରହିବ। ଗୁପ୍ତ ଶତ୍ରୁଙ୍କ କାରଣରୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ପ୍ରତିକାର କରନ୍ତୁ। ଓଂ ରାଙ୍ଗ ରାମାୟଣ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତିତ ରହିବେ। ଧନ ସମ୍ପତ୍ତିର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ ଆଜି। ନୂତନ ବାହନ ଏବଂ ସୌଖୀନ ସାମଗ୍ରୀ କ୍ରୟ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଉତ୍ତମ ରହୁଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଉତ୍ତମ ସୁସମ୍ପର୍କ ସ୍ଥାପନ କରିବେ ଆପଣ। ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବେ ଆଜି ଏବଂ ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ମନ ପ୍ରଫୁଲ୍ଲିତ ରହିବ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦେଇପାରିବେ ଆଜି ଏବଂ ଆକସ୍ମିକ ଭାବରେ ଘଟଣା ଦୁର୍ଘଟଣା ମଧ୍ୟ ଶିକାର ହେବେ। ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ, ଦୁର୍ଘଟଣାର ଶିକାର ହୋଇପାରନ୍ତି। ଆଜି ପ୍ରତିକାର କରନ୍ତୁ। ଓଂ କ୍ଲିଂ କୃଷ୍ଣାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 108 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଆଜିର ଶୁଭ ସଂଖ୍ୟା 6। ଜଣେ କଲର୍ ଜୁଡ଼ିତ ସହିତ କଥା ହେବା। ହ୍ୟାଲୋ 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 ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କ'ଣ କହୁଛି, ମୁଁ ନିଜ ବିଷୟରେ ଜାଣିବା ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ ଆପଣଙ୍କର। 19/11/1992। 19 ନଭେମ୍ବର 1992। ଆଜ୍ଞା, 19 ନଭେମ୍ବର 1992। ସମୟ ସକାଳ 7:25। ଜନ୍ମସ୍ଥାନ କୁହନ୍ତୁ। ପୋଲସରା। କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ ଆପଣ? ବିଜନେସ୍ କଲେ ଭଲ ହବ ନା ଜବ୍ କଲେ ଭଲ ହବ? କୋଉ ଲାଇନ୍ରେ ବିଜନେସ୍ କଲେ, ବିଜନେସ୍ଟା କୋଉ ଲାଇନ୍ରେ କଲେ ଭଲ ହବ? ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ମୁଁ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଛି। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣ ସର୍ଭିସ୍ କରୁଛନ୍ତି କିନ୍ତୁ ସର୍ଭିସ୍ର ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିପାରୁନାହିଁ, କାହିଁକିନା ଆପଣଙ୍କ ଜାତକରେ ଶନି ନେଗେଟିଭ୍ ଅଛି। ସେଥିପାଇଁ ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ସେହି ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିପାରୁନାହିଁ ସର୍ଭିସ୍ରେ। ସେଥିପାଇଁ ବିଜନେସ୍ କରିବା ପାଇଁ ଆପଣଙ୍କ ଇଚ୍ଛା ରହୁଛି। ବିଜନେସ୍ର କାରାଗ୍ରହ ବୁଧ ଏବଂ ମାର୍କେଟିଂର କାରାଗ୍ରହ ବୁଧ ମଧ୍ୟ ଆପଣଙ୍କ ଜାତକରେ ୱିକ୍ ଅଛି ଏବଂ 7th ହାଉସ୍ ଲର୍ଡ଼ ଶୁକ୍ର ଯେହେତୁ ଆପଣଙ୍କ ଜାତକରେ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ଆପଣ ବିଜନେସ୍ କରିପାରିବେ। ବିଜନେସ୍ରେ ବହୁତ କମ୍ ଇନ୍ଭେଷ୍ଟମେଣ୍ଟ କରିବା ଦରକାର, ବହୁତ କମ୍ ଆକାରରେ ବିଜନେସ୍ ଆପଣ କରନ୍ତୁ। ବର୍ତ୍ତମାନ ସମୟ ଯାହା ବି ଚାଲିଛି ଆପଣଙ୍କ ବିଜନେସ୍ ପାଇଁ ବହୁତ ଭଲ ସମୟ ଆସିବ ଆଗକୁ। 2023 ଆପଣଙ୍କୁ ନଭେମ୍ବର ପରେ ପରେ ବହୁତ ଭଲ ସମୟ ଚାଲିବ। 7 ନଭେମ୍ବର 2023 ବିଜନେସ୍ ଆପଣ କରିପାରିବେ। ବର୍ତ୍ତମାନ ସମୟରେ ବିଜନେସ୍ କରନ୍ତୁ ନାହିଁ, ହେଭି ଲସ୍ ହେବ ଆପଣଙ୍କୁ। ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି କିନ୍ତୁ ବର୍ତ୍ତମାନ ସମୟରେ କିଛି ବିଜନେସ୍ କରିପାରିବେ। ଖାଦ୍ୟ ସମ୍ବନ୍ଧୀୟ ବିଜନେସ୍, ଗ୍ରୋସରି ଆଇଟମ୍କୁ ନେଇକି, ଫ୍ୟାନ୍ସି ଷ୍ଟୋର୍କୁ ନେଇକି ଆପଣ ବିଜନେସ୍ କରିପାରିବେ ଏବଂ କସ୍ମେଟିକ୍ ଆଇଟମ୍କୁ ନେଇକି ବିଜନେସ୍ ମଧ୍ୟ କରିପାରିବେ। ଇଣ୍ଟେରିୟର୍ ରିଲେଟେଡ୍ ମଧ୍ୟ ବିଜନେସ୍ର ଯୋଗ ରହୁଛି ଆପଣଙ୍କୁ, କିନ୍ତୁ ବିଜନେସ୍ରେ ବହୁତ କମ୍ ଇନ୍ଭେଷ୍ଟମେଣ୍ଟ ଆପଣ କରନ୍ତୁ। ବିଜନେସ୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫର୍ ଆପଣ ପିନ୍ଧନ୍ତୁ ଆପଣଙ୍କର ମାନସିକ ସ୍ଥିରତା ପାଇଁ, ଫିନାନ୍ସିଆଲ୍ କଣ୍ଡିସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଲୋଚନା କରୁଛନ୍ତି ପରବର୍ତ୍ତୀ ରାଶି ଉପରେ ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ ପ୍ରତ୍ୟେକ କାର୍ଯ୍ୟରେ। ବିଶେଷ କରି କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ କରିବାକୁ ପଡ଼ିବ କିନ୍ତୁ ସେହି ହିସାବରେ ମଧ୍ୟ ଆପଣଙ୍କୁ କମ୍ ଆକାରରେ ସଫଳତା ପ୍ରାପ୍ତ ହେବ। ବିଦେଶ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ ଆଜି। ସାନମାନେ ଉନ୍ନତି କରିବେ। ଧାର୍ମିକ ଗତିବିଧିରେ ଇଚ୍ଛା ଅଧିକ ବଢ଼ିବ ଏବଂ ଧାର୍ମିକ ଅନୁଷ୍ଠାନରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ ଆପଣ ଏବଂ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ଲକ୍ଷ୍ୟ କରିବେ।
ବହୁମୂଲ୍ୟ ଉପହାର ମଧ୍ୟ ପ୍ରାପ୍ତ କରିବାର ଯୋଗ ଆଜି ଅଛି। ବ୍ୟାପାର କର୍ମ କ୍ଷେତ୍ରରେ ଅସ୍ଥିରତା ଲକ୍ଷ୍ୟ କରିବେ। ବ୍ୟାପାର ବଢ଼ିଜରେ ଆକସ୍ମିକ ଭାବରେ କିଛି ନା କିଛି କ୍ଷତି ହୋଇଯିବ ଏବଂ କର୍ମକ୍ଷେତ୍ର ମଧ୍ୟ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଉନ୍ନତି ପଦୋନ୍ନତି ପାଇଁ ମଧ୍ୟ ବିଳମ୍ବ ଲକ୍ଷ୍ୟ କରିବେ ଏବଂ ସ୍ଥାନାନ୍ତରଣ ହେବାର ମଧ୍ୟ ଭୟ ଲାଗି ରହିବ ଆପଣଙ୍କୁ ଏବଂ ଶରୀରରେ ଆଘାତ ଲାଗିବାର ସମ୍ଭାବନା ଅଧିକ ରହିବ। ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ, ଆକସ୍ମିକ ଭାବରେ ଦୁର୍ଘଟଣାର ଶିକାର ହୋଇପାରନ୍ତି ଏବଂ ସମ୍ପତ୍ତି ନେଇକି ମଧ୍ୟ ସମସ୍ୟା ସୃଷ୍ଟି ହେବ। ବିଶେଷ କରି ପୈତୃକ ସମ୍ପତ୍ତିରେ ବାଦବିବାଦ ଲାଗିକି ରହିବ। ଆଜି ପ୍ରତିକାର ଆପଣ କରନ୍ତୁ। ଓଂ ଗଂ ଗଣପତେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ। ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଉତ୍ତମ ଧନ ଆୟ ଏବଂ ଉତ୍ତମ ଧନ ସଞ୍ଚୟର ଯୋଗ ଲକ୍ଷ୍ୟ କରିବେ। ମାନସିକ ସ୍ତରରେ ପ୍ରଫୁଲ୍ଲିତ ରହିବେ, ମାନସିକ ସ୍ତରରେ ସୁସ୍ଥ ରହିବେ। ବ୍ୟାପାରରେ ଅଭୂତପୂର୍ଣ୍ଣ ସଫଳତା ମଧ୍ୟ ମିଳିବ ଆପଣଙ୍କୁ। ବ୍ୟାପାରରେ ଅଧିକ ଅର୍ଥ ଲଗାଇବା ଉତ୍ତମ ରହିବ ଆପଣଙ୍କୁ। ବଡ଼ ଧରଣର ବ୍ୟାପାର ମଧ୍ୟ ପ୍ରାରମ୍ଭ କରିବାର ଆଜି ଯୋଗ ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଚାକିରିରେ ସ୍ଥାନାନ୍ତରଣ ହେବାର ଚିନ୍ତା ମଧ୍ୟ ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ବଡ଼ ଧରଣର କ୍ଷତି ମଧ୍ୟ କରିବେ ଏବଂ କୌଣସି ଦୁର୍ଲଭ ବସ୍ତୁ ପ୍ରାପ୍ତ ହେବାର ଯୋଗ ଆଜି ରହୁଛି। ବନ୍ଧୁମାନଙ୍କଠାରୁ ସାହାଯ୍ୟ ସହଯୋଗ ମଧ୍ୟ ଲାଭ କରିବେ ଏବଂ ବଡ଼ମାନଙ୍କଠାରୁ କିଛି ନା କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଲାଗି ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ନାହିଁ। ଆଜି ପ୍ରତିକାର ଆପଣ କରନ୍ତୁ। ଅନାଥ ଆଶ୍ରମରେ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମାନସିକ ସ୍ତରରେ ବିଚଳିତ ରହିବେ, ମନ ଅଶାନ୍ତ ରହିବ ଏବଂ ନିଜର ଅସ୍ଥିର ସ୍ୱଭାବ କାରଣରୁ ଠକାମିର ମଧ୍ୟ ଶିକାର ହେବେ। କୌଣସି ଦୁର୍ଲଭ ବସ୍ତୁ ଚୋରି ହେବାର ମଧ୍ୟ ଭୟ ରହିବ। ଅନ୍ୟକୁ ସହଜରେ ବିଶ୍ୱାସ କରିବେ, ପର କଥାରେ ଭାସିଯିବେ ଏବଂ ନିଜର କିଛି ନା କିଛି କ୍ଷତି ଆଜି କରିବେ। ବହୁ ଦିନ ଧରି ଋଣ ଆକାରରେ ଦେଇଥିବା ଅର୍ଥ ଆଜି ମିଳିପାରିବ ଆପଣଙ୍କୁ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ ଏବଂ ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ସମାଜ କଲ୍ୟାଣ କାର୍ଯ୍ୟରେ ଆପଣ ଆଗକୁ ବଢ଼ିପାରିବେ ଏବଂ ରାଜନୀତିରେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ପରିବାରରେ ସମସ୍ୟାର ମଧ୍ୟ ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ନା କିଛି ମତାନ୍ତର ମନାନ୍ତର ଆଜି ଲକ୍ଷ୍ୟ କରିବେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଉତ୍ତମ ସ୍ଥିତି ଲକ୍ଷ୍ୟ କରିବେ, ଉତ୍ତମ କର୍ମ ନିଯୁକ୍ତି ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ପ୍ରତିକାର କରନ୍ତୁ। ହନୁମାନ ଚାଳିଶାକୁ ସକାଳ ସନ୍ଧ୍ୟା ଆଜି 3 ଥର ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସ୍ୱାସ୍ଥ୍ୟ ଉପରେ ଅର୍ଥବ୍ୟୟ ଅଧିକ କରିବେ। ସ୍ୱାସ୍ଥ୍ୟକୁ ନେଇକି ଆଜି ଚିନ୍ତିତ ରହିବେ ଏବଂ ଚାକିରି ପାଇଁ ବିଦେଶ ଗସ୍ତ କରିବାର ଯୋଗ ଲକ୍ଷ୍ୟ କରିବେ। ପରିବାରରେ ବଡ଼ମାନଙ୍କ ତରଫରୁ ସାହାଯ୍ୟ ସହାନୁଭୂତିର ଭାବ ଲକ୍ଷ୍ୟ କରିବେ ଏବଂ ନୂତନ ବ୍ୟାପାର ପ୍ରାରମ୍ଭ କରିବା ପାଇଁ ଉତ୍ତମ ରହିବ ଆଜିର 3ଟି ଆପଣଙ୍କ ପାଇଁ। ଅଚାନକ ସଞ୍ଚିତ ଅର୍ଥ ଖର୍ଚ୍ଚ କାରଣରୁ ଚିନ୍ତାଗ୍ରସ୍ତ ରହିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ଶାନ୍ତିର ବାତାବରଣ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ବୁଝାମଣା ମଧ୍ୟ ଲକ୍ଷ୍ୟ କରିବେ ଆଜି ଏବଂ ଦୀର୍ଘ ଦିନର ବନ୍ଧୁଙ୍କ ସହ ସାକ୍ଷାତ କରିବାର ଯୋଗ ରହୁଛି। ଧାର୍ମିକ ସ୍ଥଳକୁ ଯାତ୍ରା କରିବେ, ପୈତୃକ ସମ୍ପତ୍ତିରୁ ସୁଖ ମିଳିବ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିରେ ସୁଖପ୍ରାପ୍ତ ହେବ। ବାହନ ଇତ୍ୟାଦି କିଣିବାର ଆଜି 3ଟି ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ। ଆଜି ପ୍ରତିକାର କରନ୍ତୁ। ଧାର୍ମିକ ସ୍ଥାନରେ ଗୁପ୍ତ ଦାନ କରନ୍ତୁ ଏବଂ ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଆଜିର ଶୁଭ ସଂଖ୍ୟା 4। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଥିଲେ ପ୍ରତ୍ୟେକ ରାଶିର ଭାଗ୍ୟଫଳ, ପ୍ରତ୍ୟେକ ରାଶି ପାଇଁ ଆଜି 3ଟି କେମିତି ରହୁଛି, ଯାହା ବି ଆପଣଙ୍କର ଚିନ୍ତା ରହିଛି ଆଜି କରିବା ପାଇଁ, ଯାହା ବି ସଫଳତା ପାଇଁ ଆଜି ଚେଷ୍ଟା କରିବେ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳୁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହୁଅନ୍ତୁ। ଏବଂ ଯାହା ବି ଆପଣଙ୍କୁ ଅଶୁଭ ପ୍ରଭାବ ରହୁଛି, ପ୍ରତ୍ୟେକ ରାଶି ବିଷୟରେ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କଲେ ପ୍ରତିକାର କରନ୍ତୁ, ମନ୍ତ୍ର ଜପ କରନ୍ତୁ। ଆଜି 3ଟି ଆପଣଙ୍କ ପାଇଁ ଉତ୍ତମ କରିପାରିବ, ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ସଫଳତା ମିଳିପାରିବ।